ଘରକୁ ଆକ୍ୱାରିୟମ୍ ଆଣୁଛନ୍ତି କି? ଏହିସବୁ ଦିଗ ଉପରେ ଧ୍ୟାନ ଦିଅନ୍ତୁ। ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ଓଡ଼ିଆ ଜୀବନ ଆଉ ଏକ ନୂଆ ଭିଡ଼ିଓକୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନକୁ ଦବାଇ ଦିଅନ୍ତୁ। ବାସ୍ତୁଶାସ୍ତ୍ରରୁ ଆରମ୍ଭ କରି ଫେଙ୍ଗସୁଇ ପର୍ଯ୍ୟନ୍ତ ସବୁଠି ମାଛ ଓ ଜଳରେ ବାସ କରୁଥିବା ଜୀବଙ୍କୁ ଶୁଭ ବୋଲି କୁହାଯାଇଛି। ଏଥିପାଇଁ ଅନେକ ଲୋକେ ଘରେ ଆକ୍ୱାରିୟମ୍ ରଖିବାକୁ ପସନ୍ଦ କରନ୍ତି। ଘରେ ଆକ୍ୱାରିୟମ୍ ରଖିବା ଶୁଭ, କିନ୍ତୁ ଫେଙ୍ଗସୁଇ ଅନୁସାରେ ଏ ନେଇ ଅନେକ ନୀତିନିୟମ ପାଳନ କରିବାକୁ ହୁଏ। ସେହି ନୀତିନିୟମକୁ ପାଳନ କଲେ ହିଁ ଆକ୍ୱାରିୟମ୍ର ଶୁଭଫଳ ପ୍ରାପ୍ତି ହୋଇଥାଏ। ତାହେଲେ ଆସନ୍ତୁ ଜାଣିବା ଆକ୍ୱାରିୟମ୍ ନେଇ ଫେଙ୍ଗସୁଇରେ କ'ଣ ସବୁ ନିୟମ ରହିଛି। 1. ଘରେ ଆକ୍ୱାରିୟମ୍ରେ ରଙ୍ଗୀନ ମାଛ ରଖିଲେ ହିଁ ସୁଖ ସମୃଦ୍ଧି ବଜାୟ ରହିବା ସହିତ ସକାରାତ୍ମକ ଶକ୍ତି ସୃଷ୍ଟି ହୁଏ। ରଙ୍ଗୀନ ମାଛ ନକାରାତ୍ମକ ଶକ୍ତିକୁ ନିଜ ଆଡ଼କୁ ଟାଣି ନେଇଥାନ୍ତି ଏବଂ ଆପଣଙ୍କ ଉପରେ କୌଣସି କଷ୍ଟ ପଡ଼ିବାକୁ ଦେଇନଥାନ୍ତି। 2. ଆକ୍ୱାରିୟମ୍ରେ ମାଛ ପକାଇବା ସମୟରେ ସେମାନଙ୍କର ସଂଖ୍ୟା ଉପରେ ଧ୍ୟାନ ଦିଅନ୍ତୁ, ଏହା ବହୁତ ଗୁରୁତ୍ୱପୂର୍ଣ୍ଣ। ଆକ୍ୱାରିୟମ୍ରେ 9 ମାଛ ରଖନ୍ତୁ। ଆପଣ ଆକ୍ୱାରିୟମ୍ରେ 8 ରଙ୍ଗୀନ ମାଛ ଓ ଗୋଟିଏ କଳା ମାଛ ରଖିପାରିବେ। ଏହା ଆପଣଙ୍କ ଘର ପାଇଁ ଶୁଭ ହୋଇଥାଏ ବୋଲି ଫେଙ୍ଗସୁଇରେ କୁହାଯାଇଛି। 3. ଯଦି ଆପଣ ଧନ ସମ୍ପତ୍ତି ବୃଦ୍ଧି କରିବା ପାଇଁ ଚାହୁଁଛନ୍ତି ତାହେଲେ ଆକ୍ୱାରିୟମ୍କୁ ପୂର୍ବ ଉତ୍ତର କିମ୍ବା ଉତ୍ତର ପୂର୍ବ ଦିଗରେ ରଖନ୍ତୁ। ମନେ ରଖନ୍ତୁ, ଆକ୍ୱାରିୟମ୍କୁ କେବେ ହେଲେ ଘରର ଦକ୍ଷିଣ ଦିଗ ଓ ବେଡ୍ରୁମ୍ର ମଝିରେ ରଖନ୍ତୁ ନାହିଁ। 4. ଫେଙ୍ଗସୁଇ ଅନୁସାରେ ଆକ୍ୱାରିୟମ୍ରେ ରହୁଥିବା ମାଛମାନଙ୍କୁ ଆହାର ଦେଲେ ଗ୍ରହ ଦୋଷ ଦୂର ହୋଇଥାଏ। 5. ଫେଙ୍ଗସୁଇ ଅନୁସାରେ ଘରେ ଥିବା ଆକ୍ୱାରିୟମ୍ ପାଖରେ ପ୍ରତ୍ୟେକ ଦିନ କିଛି ସମୟ ଅତିବାହିତ କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ମାନସିକ ଚିନ୍ତା ଦୂର ହୋଇଥାଏ।